ତ ଭଗବାନ ସବୁବେଳେ ଭୋକରେ ରଖେଇଲେ ତାହେଲେ ଆମେ ଖାଦ୍ୟ ଖୋଜିଲୁ, କେଉଁଟା ଆମେ ଆମର ଦରକାର, କେଉଁଟା ଦରକାର କେଉଁଟା। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା, ଆଉ ଯେତେବେଳେ ମନେ ପଡ଼େ ବହୁତ ଖୁସି ଲାଗେ। ପୁଣି ସେ ଜୀବନ ଆସନ୍ତାନି, ମାନେ କେତେ ନିଚ୍ଛକ, କେତେ ସତ ସେ ଜୀବନ ଥିଲା। ଏବେକାର ମଣିଷଙ୍କର ଜୀବନ ବହୁତ ମେକାନିକାଲ ହୋଇଗଲାଣି, ମାନେ ଆମେ ମିଛରେ ହସୁଛେ, ମିଛରେ ନମସ୍କାର ଏମିତି ହେଉଛେ, ଅନ୍ତରରୁ ଯେଉଁ ଜିନିଷ ସବୁ ମଣିଷଙ୍କର ଚାଲିଗଲାଣି। ତ ଆମେ ସବୁବେଳେ ଚେଷ୍ଟା କରିବା, ଯେତିକି ବା ହେଉ ଆମେ ଯାହା ସେଇଆ, ଆମେ କେବେ ସୋବାଜି କରିବାନି। ମୁଁ ପିଲାବେଳେ ଭାବିଥିଲି ଏମିତି କମେଡ଼ି କରିବି, କିନ୍ତୁ ଏଠି ସଙ୍ଗୀତ ମହାବିଦ୍ୟାଳୟ ପଢ଼ିଲା ପରେ ମୁଁ ନିଜକୁ ଭାବିଲି ଯେ ମାନେ ଆକ୍ଟରଟିଏ ହେବି, ସବୁ ଜିନିଷ କରିପାରୁଥିବି। କିନ୍ତୁ ତା ଭିତରେ ଯେତେବେଳେ ଯେଉଁ କ୍ୟାରେକ୍ଟର ମିଳେ ମୁଁ କରିଚାଲେ। ତ କମେଡ଼ିଟା ହେଉଛି ମୋର ମେନ୍ ମେରୁଦଣ୍ଡ, ଯେଉଁଥିରେ ଲୋକ ଆନନ୍ଦ ପାଉଛନ୍ତି, ଯେତେ କଷ୍ଟରେ ଥିଲେ ମଧ୍ୟ ଲୋକମାନଙ୍କ ପାଖରେ ଗୋଟେ ହସରେ ଗୋଟେ ଭଲ ଜିନିଷ ଦେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ବହୁତ ଖୁସି ଲାଗେ ଆଉ ଆନନ୍ଦ ଲାଗେ ପ୍ରକୃତରେ। ସେ ସମୟଟା ହେଉଛି ମାନେ ଯାହା କୁହନ୍ତି ଅମୃତମୟ ସମୟ, ତାକୁ ମୁଁ କେବେ ଷ୍ଟ୍ରଗଲ୍ ଭାବେନି, ତାକୁ ମୁଁ ଭାବେ ମାନେ ତାହା ହେଉଛି ଗୋଟେ ଭଗବାନଙ୍କର ଲୀଳା ଗୋଟେ, ମାନେ ମଣିଷକୁ ମାନେ କେମିତି ସିଏ ଗୋଟେ ଭଲ ଦୃଢ଼ ଆଉ ଗୋଟେ ଭଲ ରାସ୍ତାରେ ପହଞ୍ଚାଇବା ପାଇଁ, ଏଇଟା ହେଉଛି ଭଗବାନଙ୍କର ଲୀଳା। ଯଦି ମଣିଷ ଭୋକରେ ନଥିବ ତ ତାକୁ କେବେ ଖାଦ୍ୟ ସଙ୍କଟ ହେବନି କି ଖାଦ୍ୟ ସିଏ ଖୋଜିବନି। ତ ଭଗବାନ ସବୁବେଳେ ଭୋକରେ ରଖେଇଲେ ତାହେଲେ ଆମେ ଖାଦ୍ୟ ଖୋଜିଲୁ, କେଉଁଟା ଆମେ ଆମର ଦରକାର, କେଉଁଟା ଦରକାର କେଉଁଟା। ତ ମୋତେ ସେଇଟା ବହୁତ ଭଲ ଲାଗିଥିଲା, ଆଉ ଯେତେବେଳେ ମନେ ପଡ଼େ ବହୁତ ଖୁସି ଲାଗେ। ଆଉ ମୁଁ ଭାବେ ପୁଣି ସେ ଜୀବନ ଆସନ୍ତାନି, ମାନେ କେତେ ନିଚ୍ଛକ, କେତେ ସତ ସେ ଜୀବନ ଥିଲା। ଏବେକାର ମଣିଷଙ୍କର ଜୀବନ ବହୁତ ମେକାନିକାଲ ହୋଇଗଲାଣି, ମାନେ ଆମେ ମିଛରେ ହସୁଛେ, ମିଛରେ ନମସ୍କାର ଏମିତି ହେଉଛେ, ଅନ୍ତରରୁ ଯେଉଁ ଜିନିଷ ସବୁ ମଣିଷଙ୍କର ଚାଲିଗଲାଣି। ତ ଆମେ ସବୁବେଳେ ଚେଷ୍ଟା କରିବା, ଯେତିକି ବା ହେଉ ଆମେ ଯାହା ସେଇଆ, ଆମେ କେବେ ସୋବାଜି କରିବାନି। ତା'ର ଗୋଟେ ଥିଓରି ଅଛି, ଆମର ମୋର ଗୁରୁ ଯିଏ ଅଜିତ ଦାସ ସାର୍ ଚାଲିଗଲେଣି, ତ ସାର୍ ସବୁବେଳେ କୁହନ୍ତି ଯେ ତୁମେ ଗୋଟେ ଶୁଷ୍କ ମାଠିଆ ହେବାକୁ ପଡ଼ିବ, ଆଉ ତୁମେ ପୂର୍ଣ୍ଣ ମାଠିଆ ହେଲେ ଆର୍ଟିଷ୍ଟ ହୋଇପାରିବନି। ପୂର୍ଣ୍ଣ ମାଠିଆ ଅର୍ଥ ତ ଯେତେବେଳେ ଜଳ ଗୋଟେ କଳସୀରେ ଥିବ, ତୁମେ ପୁଣି ଢାଳିଲେ ତ ସେ ଓଭରଫ୍ଲୋ ହୋଇଯିବ। ତ ତୁମେ ଯଦି ଖାଲି ଥିବ ସବୁ ଜିନିଷ ପଶିପାରିବ। ଆମର ସାଧାରଣତଃ ଆମର କୁହାଯାଏ ଲଘୁଚାପ ଗୁରୁଚାପ। ଲଘୁଚାପ ମିନ୍ସ ବାହାରର ବାୟୁ ଯେତେବେଳେ ପ୍ରବେଶ କରେ ସେଗୁଡ଼ା ଭଉଁରୀ ତିଆରି କରେ, ତ ସେ ଲଘୁଚାପ ହୋଇଯାଏ। ତ ତୁମେ ଲଘୁଚାପ ହେବାକୁ ଚେଷ୍ଟା କର, ତ ହେଲେ ସବୁଆଡ଼େ ବର୍ଷା ହେବ, ଲୋକମାନେ ଶାନ୍ତିରେ ରହିବେ, କି ପବନ ହେବ, ତମ ଆକ୍ଟିଂର ପବନ ସବୁଆଡ଼େ ପହଞ୍ଚିବ। ମାନେ ସବୁବେଳେ କିଛି ଶିଖିବାର ହଁ, ନିଜକୁ ସବୁବେଳେ ଖୋଲା କରିବାକୁ ପଡ଼ିବ। ମୋର ଆଜି ସରିଗଲା ସରିଗଲା, ମୁଁ ଆଜି ନିଜକୁ ଶୂନ୍ୟ କରିଦେବା, ଖାଲି କରିଦେବା ଦରକାର, ଝାଡ଼ଝୁଡ଼ି ହୋଇଯିବା ଦରକାର, ପୁଣି କାଲିକି ଆଉ ଏକ ନୂତନ ଜିନିଷ। କାରଣ ପ୍ରତ୍ୟେକ ଦିନ ଆମର ପରୀକ୍ଷା, ଆପଣ ମୋ ସାଙ୍ଗରେ ଗପୁଛନ୍ତି, ଏଇଟା ବି ମୋର ଗୋଟେ ପରୀକ୍ଷା ଏକ୍ଜାମ୍। ତ ମୁଁ ପୁଣି ଯିବି ଆଉ କେଉଁଠି ଆକ୍ଟିଂ କରିବାକୁ, ସେଇଟା ବି ଗୋଟେ ଏକ୍ଜାମ୍। ସବୁବେଳେ ଏକ୍ଜାମ୍ ମଣିଷ ଜୀବନ ସାରା ରହିବା ଦରକାର। ପରୀକ୍ଷା ଭିତ୍ତିକ ଜୀବନ ହେଲେ ସବୁ ଜିନିଷ ଭଲ ରହିବ ସବୁବେଳେ। ନା ଡର ଡର ଲାଗେନି, କିନ୍ତୁ ଗୋଟିଏ କଥା ହେଉଛି ଯଦି ସେ ଚରିତ୍ରଟା ନହେଲା ଭାରି କଷ୍ଟ ହୁଏ ବେଳେବେଳେ। ଆଉ ବହୁତ ଲୋକ ତ ବହୁତ କଥା ଲୋକ ପ୍ରଶଂସା କରନ୍ତି, ଲୋକମାନେ ହିଁ ଆମକୁ ତିଆରି କରୁଛନ୍ତି, ସେମାନେ ପୁଣି ଆଲୋଚନା ସମାଲୋଚନା ଯେଉଁଠି ନ ହେବ ସେଠି ଅଭିନୟର ମାନେ କିଛି ନାହିଁ। ମାନେ ବିବାଦକୁ ପ୍ରଜ୍ଞା ବି ଭଲ ପାଆନ୍ତି। ବିବାଦଟା ମାନେ ଏମିତି ସାଧାରଣ ବିବାଦ ନୁହଁ, ଯେଉଁଠି ସମାଲୋଚନା ବିବାଦ, ମାନେ ଯେଉଁଠି ଜଣକୁ ଉଠାଇବା ପାଇଁ ବିବାଦ, ତଳି ତୋଳାନ୍ତ ବିବାଦ ଅଲଗା, ଉଠାଇବା ପାଇଁ ବିବାଦ ଅଲଗା। ଚକଟା ଚକଟି କଲା ପରେ ଗୋଟେ ଛେନା ଚକଟା ତିଆରି ହେଉଛି, ଆମର ପୁର ତିଆରି ହେଉଛି, ତ ପୁର ହେବାକୁ ପଡ଼ିବ ଚକଟିଲେ। ତ ଲୋକମାନେ ହିଁ ଆମକୁ ତିଆରି କରୁଛନ୍ତି, ତ ଲୋକମାନଙ୍କ ପାଖରେ ମୁଁ ସବୁବେଳେ ସେମିତି ଥାଏ, ସମସ୍ତଙ୍କୁ ଏଇଠୁ ପ୍ରଣାମ କରୁଛି, ସେମାନଙ୍କର ଭଲ ପାଇବା। ସେ ଯେଉଁ ଆଲୋଚନା ସେମାନେ ଯେଉଁ ଆଲୋଚନା କରୁଛନ୍ତି ଆଉ ଟିକେ କମିଗଲା, ତ ମୁଁ ଏଠୁ ଜାଣିପାରୁଛି ଯେ ମୋର କମିଗଲା ବୋଲି। ମୁଁ ଯଦି ସବୁ କହିଦେବି ମୁଁ ସର୍ବସିଦ୍ଧି ମୁଁ ସବୁ ଇଏ କରୁଛି, ଠିକ୍ ନୁହଁ। ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ। For business inquiry, contact 7873-456-786. Smile Gold Jewelers, oh!